ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଯେହେତୁ ସଣ୍ଡେ ଥିଲା, ତ ଆମେ ଏବେ ମାର୍କେଟ ବାହାରି ଗଲୁ। ତ ମାର୍କେଟ କ'ଣ ପାଇଁ ଯାଉଛେ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏଠି ଲିଚୁ ଲାଇଟ୍ ସବୁ ଲାଗି ସାରିଲାଣି, ଯେହେତୁ ଦିୱାଲି ଅଛି କାଲି। ତ ମୋ ସ୍କୁଟି ନେଇକି ଆମେ ବାହାରି ଗଲୁ, ହଜବେଣ୍ଡ ଆଉ ପୁଅ, ମୁଁ। ତ ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି, ମୋ ଭଏସ୍ ପୁରା ବସିଯାଉଛି। ତ ଫାଷ୍ଟ ଆମେ ପେଟ୍ରୋଲ ପମ୍ପ ଚାଲିଗଲୁ ସେଠି ପେଟ୍ରୋଲ ପକାଇବା ପାଇଁ। ମୋ ଗାଡ଼ିରେ ଯେହେତୁ ପେଟ୍ରୋଲ ସରିଯାଇଥିଲା, ତ ଆମେ ସେଠି ପେଟ୍ରୋଲ ପକାଇ ଦେଇକି ପୁଣି ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ମାର୍କେଟ କେତେ ଭିଡ଼। ଫଳ ମାର୍କେଟ ବହୁତ ସାରା ଭିଡ଼ ଥିଲା। ଯେହେତୁ ପୂଜା ଥିଲା, ତ ବହୁତ ସାରା ଭିଡ଼ ଥିଲା। ତାପରେ ଆମେ ଚାଲିଗଲୁ ପରିବା ମାର୍କେଟ। ପରିବା ମାର୍କେଟରୁ ସେଠି ପରିବା ଦେଖିଲୁ। ପରିବା ଦେଖିକି ତ ମାନେ ପରିବା ତ ଦେଖିଲୁ, ତ ପରିବାର ଦର ଦେଖିକି ପୁରା ଡର ଲାଗିଲା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପରିବା ବହୁତ ରେଟ୍ ଥିଲା। ତ ତାପରେ ମୋ ପୁଅ କହିଲା, "ମୁଁ ଗୋଟେ ଥମ୍ସଅପ୍ ପିଇବି।" ତ ସେଠି ସେ ଗୋଟେ ଥମ୍ସଅପ୍ ପିଇଦେଲା। ପିଇ ଦେଇକି ମୋତେ ବି ଢୋକେ ଦେଇଦେଲା। ସେ ଟିକେ ପିଇଦେଲା। ପିଇ ଦେଇକି ପୁଣି ଆମେ ବାହାରି ଗଲୁ ରିଲାଏନ୍ସ, ସ୍ମାର୍ଟ ରିଲାଏନ୍ସ। ତ ସେଠି ଦେଖିପାରୁଥିବେ, ରିଲାଏନ୍ସରେ ବି ବହୁତ ଭିଡ଼ ଥିଲା। ଯେହେତୁ ପୂଜା ପର୍ବ, ତାପରେ ସଣ୍ଡେ ଥିଲା, ତ ବହୁତ ସାରା ଭିଡ଼ ଥିଲା। ତ ହଜବେଣ୍ଡ ଗାଡ଼ି ରଖିକି ଆସିଲା ବେଳକୁ ମୋ ପୁଅ ଦେଖନ୍ତୁ କେମିତି ଦୌଡ଼ି ଯାଉଛି। ତ ସିଏ ରିଲାଏନ୍ସ ଆସିବା ପାଇଁ ବହୁତ ଖୁସି ହେଇଯାଏ, କାହିଁକିନା ତା ମନ ଇଚ୍ଛା ସେ ଜିନିଷ ନେବା ପାଇଁ ବହୁତ ଖୁସି ହେଇଯାଏ। ତା ମନ ଇଚ୍ଛା ସେ ଯାହା ପାଇବ, ତାହା ଭର୍ତ୍ତି କରିବ। ତ ଦେଖିପାରୁଥିବେ, କେମିତି ରାଗି ଯାଉଛନ୍ତି ମୋ ଉପରେ, କାହିଁ ଭିଡ଼ିଓ କରୁଛି। ତାଙ୍କୁ ଭିଡ଼ିଓ କରିବା ପସନ୍ଦ ନୁହଁ। ସେ କହିବେ, "ଘରେ ଯାହା ଭିଡ଼ିଓ କରୁଛ କର, କିନ୍ତୁ ବାହାରେ କୌଣସି ଭିଡ଼ିଓ କରିବା ଦରକାର ନାହିଁ ଆମର।" ତ ଦେଖିପାରୁଥିବେ, ଆମେ ତାପରେ ବୁଲାବୁଲି କଲୁ। ସେଇ ଭିତରେ ବି ମୁଁ ଲୁଚି ଲୁଚି ଟିକେ ଟିକେ ଭିଡ଼ିଓ କରିଦେଉଥିଲି। ତ ମୋର ବି ବହୁତ ଇଚ୍ଛା, ବାହାରକୁ ଯେତେବେଳେ ଯାଏ ମୁଁ ଭିଡ଼ିଓ କରିବା ପାଇଁ। ତ ସେ ତାଙ୍କ ସହିତ ଯେତେବେଳେ ଯାଏ, ତ ରାଗି ଯାଆନ୍ତି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ତ ତାପରେ ଯେଉଁ ଜିନିଷ ଯାହା ଥିଲା ନେଇକି ପୁଣି ଯାଉଛେ। ତ ଆମେ ଘରକୁ ଏବେ ଯିବାନି। ତ ଫାଷ୍ଟ ଯିବା ଆମେ ବାଣ ବଜାର। ଯେହେତୁ ଆଇଟିଆଇ ଛକ, ଆଇଟିଆଇ ପଡ଼ିଆରେ ବାଣ ବଜାର ପଡ଼ିଥିଲା, ତ ସେଠି ଟିକେ ପଳେଇ ଗଲୁ। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ବାଲେଶ୍ୱର ଆଇଟିଆଇ ପଡ଼ିଆ ଯେଉଁଟା ଜାଣିଥିବେ। ତ ସେ ଆଇଟିଆଇ ପଡ଼ିଆକୁ ଯାଇକି ସେଠି ବାଣ ଦେଖିଲୁ। କେତେ ସାରା ବାଣ ଦୋକାନ ପଡ଼ିଥିଲା। ତ ସେଠି ଟିକେ ଫାଷ୍ଟ ବୁଲି ବୁଲିକି ଦୋକାନ ଗୁଡ଼ା ଦେଖିଦେଲି, କେମିତି ସବୁ ବାଣ ଅଛି। ତ ମୋତେ ତ ବାଣ ମାରିବାକୁ ଭାରି ଡର ଲାଗେ। ତ ମୁଁ ବାଣ ଟୋଟାଲି ଟୋଟାଲି ମାନେ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ବାଣ ମୋତେ ମୁଁ ମାରେନି। ତ ଦେଖିପାରୁଥିବେ, ମୋ ପୁଅ କିନ୍ତୁ ଛୋଟଟେ ହେଲେ କ'ଣ ହେବ, ତା'ର ବହୁତ ଇଚ୍ଛା ବାଣ, ମାନେ ଏଇ ଯେଉଁ ତାଳ ଫୋଟକା ବାଣ, ଯେଉଁଗୁଡ଼ା ସବୁ ବମ୍ ଟାଇପ୍ର ବାଣ ଗୁଡ଼ା ମାରିବା ପାଇଁ। ତ ମୁଁ ଦିଏନି ସେଗୁଡ଼ାକ। ତ ଆମର ଯେହେତୁ ମୂର୍ତ୍ତିକା ଚାଲିଥିଲା, ବାଣ ଆଣିବା ପାଇଁ କି ପୂଜା ତ ଆମର ହେବନି, ତ ବାଣ ଆଣିବା ପାଇଁ ବି ହଜବେଣ୍ଡ ମନା କରୁଥିଲେ। ତ ଯେହେତୁ ପୁଅ କାନ୍ଦିଲା, ତ ମୁଁ ଏଠୁ ଭାବିଲି, ଛୁଆଟା କାନ୍ଦୁଛି, ଚାଲ ଯିବା ଆଣିବା। ତ ତାପରେ ଏଠି ଟିକେ ବୁଲାବୁଲି କରିଦେଲୁ। ତାପରେ ବି ଆମେ ଚାଲିଲୁ ସେଠି ଦେଖିକି। ଏଠି ଦେଖୁଥିବେ, ଦେଖିପାରୁଥିବେ, ରଙ୍ଗୋଲି ଥିଲା, ତ ଦୀପ ସବୁ ଥିଲା। ତ ସେଗୁଡ଼ା ତ ଆମର ଆଣିବାର ନଥିଲା। ହଜବେଣ୍ଡ ତ